ଚାଲ ସାଙ୍ଗମାନେ, ମୁଁ ଏବେ ଯାଉଛି କ୍ଲାସ୍ କରିବା ପାଇଁ। ଗଲାବେଳେ ରାସ୍ତାରେ ଦେଖିଲି ଜଣେ ଅଙ୍କଲ ତାଙ୍କ ମହାବଳ କୁକୁରକୁ ସାଙ୍ଗରେ ଯାଉଥିଲେ ନେଇ। କ୍ଲାସ୍ ସରିଲା ପରେ ମୁଁ ରୁମକୁ ଚାଲିଲି। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ସ୍ୱରୂପ କିରଣକୁ ଗ୍ରହଣ କରି ରୁମରେ ପହଞ୍ଚି ପେଟ ପୂଜା କାର୍ଯ୍ୟକ୍ରମ ସରିଲା ପରେ ଦିଦି ପଛେ ପଛେ ଗଲି ସପକୁ ବାହାରି। 13 ନଈ 7 ସମୁଦ୍ର ପାର ହେଲା ପରେ ଆମେ ଆସି ପହଞ୍ଚିଗଲୁ ଆମ ଦୋକାନରେ। ମୁଁ ଥକାପଣ ଅନୁଭବ କରୁଥିବାରୁ ପଙ୍ଖା ଦେବତାଙ୍କୁ ପବନ ଅର୍ପଣ କରିବାକୁ କହି ବସିଗଲି ଆରାମରେ। ନୂଆ ଫୋନ୍ ପେ ସ୍ପିକର ବକ୍ସ ଆସିଛି ବୋଲି ଦେଖି ମୋ ମନରେ ଭରିଗଲା ଆନନ୍ଦ। କିଛି ମୁହୂର୍ତ୍ତର ଆନନ୍ଦ ପରେ ବେଲୁନ ଗୁଡ଼ିକର ଅବସ୍ଥାକୁ ଦେଖି ଲାଗୁଥିଲା ଭାରି କାନ୍ଦ। ଗୋଟିଏ ନେକଲେସର ଅର୍ଡର ଆସିଥିବାରୁ ମୁଁ ବନେଇବା ପାଇଁ ଓହ୍ଲେଇ ଆସିଲି କାର୍ଯ୍ୟକ୍ଷେତ୍ରକୁ। କଠିନ ପରିଶ୍ରମ କରି ବନେଇ ସାରିଲା ପରେ ନେକଲେସଟିକୁ ଦେଖି ଭଲ ଲାଗିଲା ମୋ ନେତ୍ରକୁ। ଏମିତି ବନଉ ବନଉ ବନେଇ ଦେଇଥିଲି ନେକଲେସ ଆଉ 10ଟି। କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି କେଉଁ ପେଣ୍ଡେଣ୍ଟଟି? ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ସୁନ୍ଦର ସୁନ୍ଦର ଚେନ୍ ପେଣ୍ଡେଣ୍ଟ ଅର୍ଡର କରିବା ପାଇଁ, ଜଲ୍ଦି ଜଲ୍ଦି ଡେସ୍କ୍ରିପସନରେ ଆମ ଷ୍ଟୋର ଲିଙ୍କ ଚେକ୍ କରନ୍ତୁ ଯାଇ। ଲେଜ୍ ନେବା ପାଇଁ ମୁଁ ଦୋକାନକୁ ଆସିଲି। ଖୁସିରେ ଦୁଇଟି ଲେଜ୍ ଧରି ଚାଲିଲି। ରାତିରେ ଦୋକାନରେ ଫେରିଲା ସମୟରେ ଖାଇବା ଆଣିଲୁ ଆନନ୍ଦ ବଜାରକୁ ଯାଇ। ଆପଣଙ୍କୁ ଅନୁରୋଧ, ଭୁଲିବେନି ସବସ୍କ୍ରାଇବ କରିବା ପାଇଁ।